ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ଗୋଟେ ବଢ଼ିଆ ପ୍ଲାନିଂ ଅଛି। ଯିବି ମୁଁ ବାଡ଼ିକି। ବାଡ଼ିରେ ସବୁ କ'ଣ କ'ଣ ଗଛ ଲଗା ହେଇଛି, ଚାଲ ଯିବା। ମୁଁ ଏବେ ବାଡ଼ିକି ପଳେଇ ଆସିଛି। ବାଡ଼ିରେ ଏବେ ବହୁତ ସାରା ଗଛ ଗୁଡ଼ା ଦେଖିବାର ଅଛି। ମୋ ସହିତ ଅଛନ୍ତି ପରକଲା, ଝିଲି, ତାଙ୍କ ସହିତ ଅଛନ୍ତି କ୍ୟାମେରା ପର୍ସନ ଢେକୁଲୁ। ମାନେ ନା କୋଉ ଟିଭିରେ ଆସିଛ? ଢୋ ଟିଭିରେ ଆସୁଛନ୍ତି। ସେ ଢୋ ଟିଭିରୁ ଆସୁଛନ୍ତି। ମୁଁ ବାଡ଼ି ଭିତରେ ପଶି ଯାଇଛି, ଆମ ମାଉସୀଙ୍କ ବାଡ଼ି ଭିତରେ। ଦେଖିବା ବାଡ଼ି ସବୁ କ'ଣ କ'ଣ ଗଛ ଲଗା ହେଇଛି। ଦେଖ, ପୁରା ଭରପୁର ଜଙ୍ଗଲ, ସତେକି ଆମାଜନ ଜଙ୍ଗଲ। ଫାଷ୍ଟ ତ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଏ ସୁନ୍ଦର ସୁନ୍ଦର ଦେଖନ୍ତୁ କମଳା। ଓ ଗର୍ଜିୟସ୍! ଦେଖନ୍ତୁ ଲାଇଟିଂ କମଳା। ଏଇଟା ଖାଇଲେ ପାଟି ପୁରା ମିଠା ହେଇଯିବ। ସ୍ପନ୍ସର ବାଇ କୋଲଗେଟ୍। ତାପରେ ଝିଲିକି କହିବି, ଝିଲି, ଏଇଟା ପିଙ୍କ କଲରର କୋଉ ଗଛ ଏଇଟା ଲଗା ହେଇଛି ବାଡ଼ିରେ? ଏଇଟା କୋଉ ଗଛ ଏଇଟା? ବଢିଆ ସୁନ୍ଦର ହେଇଛି ଏଇଟା। ବେବି ପିଙ୍କ ବଢିଆ ହେଇଛି। ଦେଖନ୍ତୁ ଫୁଲଟା, ୱାଓ, ବଢିଆ ଦେଖା ହଉଛି। ଏଠି ବି ଅଛି, ଭେସୁଙ୍ଗ ଗଛ ଅଛି। ଏଇ ବାଡ଼ିରେ ଭେସୁଙ୍ଗ ଗଛ ହେଇ, ୱାଓ। ଏଇଟା ଝିଲି, କୋଉ ଗଛ ଏଇଟା? ରଙ୍ଗଣୀ। ଓ, ରଙ୍ଗଣୀ ଗଛ, ପୁରା ପିଙ୍କ କଲର, ବହୁତ ବଢିଆ ଲାଗୁଛି। ଆଉ ଏଇଟା ଛୋଟ ସୂର୍ଯ୍ୟମୁଖୀ, ସେବତୀ। ଭାଇ, ରଙ୍ଗୋଲି ସେବତୀ। ତାପରେ ରହିଛି ଏଇଟା ଭେସୁଙ୍ଗ ଗଛ ଦେଖନ୍ତୁ। ତାପରେ ମନ୍ଦାର ଗଛ, କେଡ଼େ ସୁନ୍ଦର। ତାପରେ ଅଛି ଟଗର ଗଛ। ତାପରେ ଟଗର ଗଛରେ ମଗ। ଟିକେ ଝାଡ଼ା ଯାଉଛି ନା କ'ଣ? ଆରେ, ଟଗର ଗଛ ତଳେ କିଏ ଝାଡ଼ା ଯାଉଛି ନା କ'ଣ? ଏଠି ମଗ କାହିଁ ଲଗା ହେଇଛି? ତ ବାଡ଼ି ଭିତରକୁ ଆମେ ଏଣ୍ଟ୍ରି କରିବା, ଚାଲ। ଆମ ସହିତ ଅଛନ୍ତି ବିୟର ଗିଲ୍ସ, ଗେଣ୍ଡୁ। ତାପରେ ପଶୁ ପଶୁ ଏଣ୍ଟ୍ରି କଲା ବେଳକୁ କଖାରୁ ଲଟା। ଏବେ ନୂଆ ନୂଆ ବୋଧେ କଖାରୁ ଲଟାଟା ହେଇଛି। ଓ ହେଇ, ମୁଁ କହୁଥିଲି କି ଝାଡ଼ା ଯାଉଛି। ଗାଈ କ'ଣ ଝାଡ଼ା ଯାଉଥିଲା ମଗ ସେଠି ରଖିକି? ହଁ, ଠିକ୍ ଅଛି। ତାପରେ ଏଣ୍ଟ୍ରି ପରେ ଏଣ୍ଟ୍ରି କଲା ବେଳକୁ ଏସି ଫାଷ୍ଟ ହେଉଛି କଲରା ଗଛ। ଓ, ବଢ଼ିଆ ବଢ଼ିଆ ଗଛ ଷ୍ଟାର୍ଟିଂରେ। ଏଇଟା କୋଉ ଗଛ ଏଇଟା? ସେଟା ଗୋଟେ ହଉଛି ହଳଦୀ ଗଛ, ଆର ଗୁଡା ସବୁ ଆମ୍ବ କଷିଆ ଅଦା। ଆମ୍ବ କଷିଆ ଅଦା, ହଳଦୀ ଗଛ ନା? ଆଉ ଏଇଟା ବୋଧେ ଅପରାଜିତା ଗଛଟା। ଏଇଟା ବୋଧେ ଅପରାଜିତା ନା? ଅପରାଜିତା। ଅପରାଜିତା ଗଛ। ତାପରେ ଏଠି ବି କଲରା ପୁରା ମାଡ଼ିଛି। ତାପରେ ଆଉ ଟିକେ ଭିତରକୁ ଗଲା ବେଳକୁ ଏଟା କୋଉ ଶାଗ? ଏଟା ଖଡ଼ା। ଖଡା ନୁହଁ। ନେଉଟିଆ କି ଖଡ଼ା ଶାଗ। ଆଉ ଏଇଟା ବାଇଗଣ। ଏଇଟା ବାଇଗଣ ନା? ଅପା ସାଙ୍ଗରେ ଆସେ। ତାହେଲେ ଏଇଟା ହଉଛି ବାଇଗଣ ଗଛ। ବାଇଗଣ ଗଛ ପରେ ଆମ ଦେଖୁଛି, ହେଇ ଆତ ହେଇଛି ଏଠି। ଏଠି ଆତ ହେଇ ଫଳିଛି, ହେଇ ଆତ ଗଛ। ତାପରେ ଏଇଟା କଖାରୁ ଫୁଲ ଏଇଠି ପଡ଼ିଛି, ଏଇ କଖାରୁ ଫୁଲ। ତାପରେ ଆଉ ଟିକେ ବାଡ଼ି ଭିତରକୁ ଗଲା ବେଳକୁ ଗେଣ୍ଡୁ ଗଛ। ଓ ୱାଓ, ଗେଣ୍ଡୁ ଗଛ ବି ହେଇଛି। କେତେ ସାରା ଗେଣ୍ଡୁ ଭାଇ! ଗଛରେ ପାଣି ବି ଦିଆ ଚାଲିଛି। ବଢ଼ିଆ ଭାଇ, ଗାର୍ଡେନିଂ କରିବାକୁ ସୁପର ନା ଶୀତ ଦିନେ ନା? ତାପରେ ଆଉ ଟିକେ ଭିତରକୁ ଯାଏ ମୁଁ, ଦେଖି ଆଉ କ'ଣ କ'ଣ ରହିଛି। ଏଇଥିରେ ପାଣି ଦିଆହଉଛି। ଆରେ, ଏଠି ଭିତରେ କ'ଣ ପତ୍ର ଅଛି? ଏଇଟା କ'ଣ? ସେଟା ପଦ୍ମ। ୱାଓ, ପଦ୍ମ ବି ଏଠି ଅଛି। ବାସ୍, ତାକୁ ଟ୍ରାନ୍ସଫର କରା ଓ ଭାଇ, ପଦ୍ମ ଗଛ ଏଇଟା। ଭାଇ, ଏଠି ପୋଖରୀ କୋଉଠୁ ଆଣିବ ପଦ୍ମ ପାଇଁ? କୁଣ୍ଡ ଅଛି। ଛୋଟ କୁନି କୁନି ଏଠି ଅମୃତଭଣ୍ଡା ଗଛ ବି। ଆଚ୍ଛା, କୁଣ୍ଡ ବି ରଖିଛ ପଦ୍ମ ପାଇଁ। ବାଇଗଣ ଗଛ କ୍ରସ୍ କଲୁ, ଗେଣ୍ଡୁ ଗଛ କ୍ରସ୍ କଲୁ। ଆଉ ଏଇଟା କୋଉ ଫୁଲ? ଧତୁରା। ମୋତିଆର ଭଳିଆ ସାଉଣ୍ଡ ହଉଛି। ଆଉ ଏଇଟା ବୋଧେ ପୋଇ ଗଛଟା ନା? ଭାଇ, ସବୁ ପ୍ରକାର ଗଛ ଏଇଠି ଆଭେଲେବୁଲ୍ ଅଛି। ପୁରା ପାଣି ସଫିସିଏଣ୍ଟ ଅଛି, ପାଇପ୍ ପୁରା ହେଇଛି ଦେଖନ୍ତୁ ପୁରା। ଆଉ ଦେଖନ୍ତୁ ଏଠି କି ଲଙ୍କା ଏଇଟା? ଧାନେଇ ଲଙ୍କା। ନା, ଧାନେ ଲଙ୍କା ନୁହଁ ଏଟା। ଓ ଭାଇ, ଲଙ୍କା ଗଛ। ଭାଇ, ଆଜି ତ ବୁଧବାର ଅଛି, ଶୁଖୁଆ ସହିତ ଟିକେ ମଡ଼େଇ ମଡ଼େଇ ଖାଇଲେ ମଜା। ତାପରେ ଦେଖନ୍ତୁ ଗେଣ୍ଡୁ, କେତେ ସାରା ଗେଣ୍ଡୁ ଦେଖନ୍ତୁ। ବାह, ମଜା ଆ ଗୟା, ମଜା ଆ ଗୟା। ତାପରେ ଏଇଟା ବି ଭେସୁଙ୍ଗ ଗଛଟା ନା? ଏଇଟା ବି ଭେସୁଙ୍ଗ ଗଛ। ଆଉ ଏଗୁରା କ'ଣ? ଏଗୁରା ସେ ବାଇଗଣ। ଏଟା ବାଇଗଣ ଗଛ। ଏ ସବୁ ବାଇଗଣ ଗଛ ଦେଖନ୍ତୁ ଲାଗିଛି, ସବୁ ବାଇଗଣ ଗଛ। ଏ ଦେଖନ୍ତୁ, କେତେ ସୁନ୍ଦର ଲଙ୍କା ହେଇଛି ଦେଖନ୍ତୁ, ଲଙ୍କା ଗଛ ଲାଗିଛି। ଓ, ତାପରେ ଆଉ ଗୋଟେ ଭିତରେ ଯିବି। ମୁଁ କହିବି ଆମର ପରିଚାଳକ ଯିଏ ଅଛନ୍ତି, ଯିଏ ଆମକୁ ଦେଖିବାକୁ ଆଣିଥିଲେ, ଝିଲି, ପ୍ଲିଜ୍ ଆସନ୍ତୁ, ଗଛ ଦେଖେଇବେ। ଆଉ କ'ଣ କ'ଣ ସବୁ ଲାଗିଛି ଦେଖିବା। ଏଇଟା କୋଉ ଗଛ ଏଇଟା? ଏଇଟା ଏଟା ତରାଟ। ତରାଟ ମାନେ ବଡ଼ ଫୁଲ ଫୁଟେ ଏଇଟା ନା? ଏସ୍, ହଁ, ବଢ଼ିଆ। ଏଇଟା ବି ସେଇ ଧତୁରା ଗଛ। ହଁ, ଏଇଟା କୋଉ ଗଛ ଥିଲା ନା ଏଇଟା ଅଛି? ଏଇଟା ମୁଁ ବି ଜାଣିନି। କଲର ଫୁଲ। ଗାଈ, ସେଇଟା ଆପଣ ଗେସ୍ କରି କୁହନ୍ତୁ ଏଇଟା କୋଉ ଗଛ ବୋଲି, ପ୍ଲିଜ୍। ତାପରେ ଏଇଟା, ୱାଓ, ବିମ୍ ଦେଖନ୍ତୁ ଲଗାଇଛି, ବିମ୍ ଗଛ। ୱାଓ, ବିମ୍ ବି ଛୋଟ ଛୋଟ ହେଲାଣି। କେତେ ସାରା ବିମ୍ ହେଲାଣି ଦେଖନ୍ତୁ। ହେଇ ବିମ୍ ଗଛ ବି ଲାଗିଛି, ହେଇଲୋ, ୱାଓ। ତାପରେ ଏଟା ତ ତୁଳସୀ ଗଛଟା। ତା ପାଖଟା ହଉଛି ଡାଳିମ୍ବ। ଏଇ ଡାଳିମ୍ବ ଗଛ। ଭାଇ, ଏବେ ସିନା ଏମିତି ଦେଖା ହଉଛି, କିନ୍ତୁ ଫଳିଲା ବେଳକୁ ମଜା ଆସିଯିବ। ଆଉ ଏଠି ପାଖରେ ଡାଳିମ୍ବ ଗଛ ପାଖରେ ଲଗା ହେଇଛି, ଏଇଟା କ'ଣ? କି ଶାଗ? ଶାଗ, କୋଉ ଶାଗ ଏଇଟା? ଏଟା ବୋଧେ ମୁଁ ବି ଜାଣିନି। ଏଟା ବୋଧେ ମୁଁ ବି ଜାଣିନି ୟାର, ମୁଁ ବି ଜାଣିନି। ଆରେ, ମୁଁ ବି ଜାଣିନି, କିଛି ଶାଗ ନାହିଁ ୟାର। ଏ ଭାଇ, ମୁଁ ବି ଜାଣିନି। ତା ପାଖରେ ଦେଖନ୍ତୁ ଲାଗିଛି ବିମ୍। ଓ, ଏଟା କୋଶିଳା ଶାଗ। ତାପରେ ଏଠି ବିମ୍ ଲାଗିଛି। ଏଠି ବି କଖାରୁ ଡଙ୍କ ପୁରା ମାଡ଼ିଛି ପୁରା, ଦେଖନ୍ତୁ କେତେ ବାଟ ପର୍ଯ୍ୟନ୍ତ। ଆଉ ତାପରେ ମାଡ଼ି ମାଡ଼ି ବିମ୍ ବି ତା ସାଇଡ଼ରେ ପୁରା ହେଇ ପୋତା ହେଇ ଚାଲିଛି। ତାପରେ ଦେଖନ୍ତୁ, ଏଠି ରହିଛି, ଏଟା କୋଉ ଫୁଲ? Wow, this is gorgeous. Jinia ଫୁଲ, ହଳଦିଆ କଲର୍ର ଜିନିଆ ଫୁଲ ହେଇଛି। ପୁରା ଗଛ ପୁରା ଜଙ୍ଗଲ ହେଇଛି। ଦେଖନ୍ତୁ କେତେ ସାରା, ପୁରା ଉପରେ ପୁରା ବହୁତ ସାରା ଫୁଲ ଅଛି ଉପରେ। ଓ ଭାଇ, ବଢ଼ିଆ ଦେଖାଯାଉଛି ବାଡ଼ି। ତାପରେ ଅଛି ତା ଭିତରେ ଆହୁରି ପୁରା ଘଞ୍ଚ ଜଙ୍ଗଲ। ତା ଭିତରକୁ ମୁଁ କହିବି ପରିଚାଳକଙ୍କୁ ଭିତରକୁ ଯିବା ପାଇଁ। ଝିଲି, ଚାଲନ୍ତୁ। ଆଉ ଗୋଟେ ଜିନିଷ ମୁଁ ଦେଖେଇ ଦେଉଛି। ପାଖରେ ବଡ଼ ବଡ଼ ଗଛ ବି ଅଛି ଗୋଟେ। ହେଇ ଦେଖନ୍ତୁ, ଅମୃତଭଣ୍ଡା ଗଛ, ଅମୃତଭଣ୍ଡା ହେଇଛି ପୁରା ହେଇ। ଆଉ ଏଠି ବି ଆଉ ଗୋଟେ ଅମୃତଭଣ୍ଡା ଗଛ ହେଇ। ବହୁତ ସାରା ଅମୃତଭଣ୍ଡା ହେଇଛି। ମାଉସୀ ପୁରା ସୁରକ୍ଷିତ ଅବସ୍ଥାରେ ରଖିଛନ୍ତି, ପୁରା ହେଲମେଟ୍ ପିନ୍ଧେଇଛନ୍ତି ଅମୃତଭଣ୍ଡା ମାନଙ୍କୁ ପୁରା। ଗୋଟେ ତ ଏବେ ପଲିଥିନରେ ଥିଲା, ତାକୁ ଏବେ ନେଇଗଲେ ବୋଧେ। ତାପରେ ହେଇ ଦେଖନ୍ତୁ, ଭିତରକୁ, ଘଞ୍ଚ ଜଙ୍ଗଲ ଭିତରକୁ ମୁଁ ଯାଉଛି। ସବୁଠୁ ବେଷ୍ଟ ପାର୍ଟ ହେଉଛି, ଏଠି ପାଣିର ସୁବିଧା ପୁରା ଅଛି। ପୁରା ଉର୍ବର ଚାଷ ହେଉଛି ପୁରା। ହେଇ ଘଞ୍ଚ ଜଙ୍ଗଲ ଭିତରକୁ ଗଲି। ପୁଣି ଏଠି ବି ସରିନି। ଏଠି ବି ଦେଖନ୍ତୁ, ଲଙ୍କା ଗଛ ଅଛି। ହେଇ କେଡ଼େ ସୁନ୍ଦର! ଓହୋ, ଲଙ୍କା ଶୁଖିଗଲାଣି। ହେଇ ଲଙ୍କା, ପୁଣି ଲଙ୍କା। ଭାଇ, କେତେ ରାଗ! ମାଉସୀ ପୁରା ଖାଇକି ରାଗି ଯାଉଥିବେ ଆଉ, ଏତେ ଲଙ୍କା। ଆଉ ଏତେ ଲଙ୍କା ଦେଖନ୍ତୁ ହେଇ। ଆଉ ଏଠି କି ଗଛ ଅଛି? ଏଇଟା। ଆଉ ଅଛି ଏଇଟା ଅନ୍ନପୂର୍ଣ୍ଣା ପତ୍ର। ଭାଇ, ଦେଖନ୍ତୁ, ଏଇଟା ହେଉଛି ଅନ୍ନପୂର୍ଣ୍ଣା ପତ୍ର। ବାহ, ବାଡ଼ିରେ ସବୁ ପ୍ରକାର ଔଷଧୀୟ ଜିନିଷ ବି ସବୁ ରହିଛି। ଏଇଟା ଗୋଟେ ପିଜୁଳି ଗଛ ବି ସାଇଡ଼ରେ ଅଛି। ଭାଇ, ଏଇଟା ପିଜୁଳି ଗଛଟା। ଏଇଠି ପିଜୁଳି ହେବ ଏଇଠି। ସେପଟେ ବରକୋଳି ବହୁତ ବଢ଼ିଆ ବଢ଼ିଆ ଅଛି। ଏଇଟା କାଠ ପଡ଼ିଛି ଏଠି, କାଠ ଚୁଲିରେ ବେଳେ ଫିଷ୍ଟ ହୁଏ। ଏଠି ଦେଖନ୍ତୁ, କେଡ଼େ ବଡ଼ ଟଗର ଫୁଲ ଭଳିଆ ଲଙ୍କା ଗୁରା ହେଇଛି। ଦେଖନ୍ତୁ, କେଡ଼େ ବଡ଼ ଗଛଟେ ହେଇଛି, ଲଙ୍କା ଗଛ। ସବୁ ଲଙ୍କା ହେଇଛି। ଦେଖନ୍ତୁ, ଲଙ୍କା ଭରପୁର ଭାଇ, ନୋ ଇସ୍ୟୁ, ପୁରା ଲଙ୍କା ଭରପୁର। ଫୁଲ ଗଛ, ଲଙ୍କା ଗଛ ହେଇ। ପୁଣି ଆଉ ଗୋଟେ ଅମୃତଭଣ୍ଡା ଗଛ ଦେଖନ୍ତୁ। ହେଇ କେତେ ସାରା ଅମୃତଭଣ୍ଡା ହେଇଛି। ଗଛ ଛୋଟ ପଡ଼ିଲାଣି, ଫଳ ଗୁରା ଅଧିକ ହେଇଗଲାଣି। କେତେ ସାରା ଅମୃତଭଣ୍ଡା, ଗଣି ଗଣିକି କୁହନ୍ତୁ କେତେ ଜଣ? ଏ ଗଣି ହେବନି। ଏ ସେପଟେ ପଣସ ଗଛ ବି ଅଛି। ସବୁ ପ୍ରକାର ଗଛ ଆଭେଲେବୁଲ୍ ଅଛି। ତ ଏଇଭଳିଆ ଆକ୍ଚୁଆଲି ବାଡ଼ି ହେବା ଦରକାର। ଏଠି ଗୋଟେ କମଳା ଗଛ ବି ଅଛି। ଏଇ କମଳା ବି ହେଇଛି। ଏପଟ ସାଇଡ଼୍ ଗୋଟେ କମଳା। ଷ୍ଟାର୍ଟିଂରେ ଆମେ କମଳା ଦେଖିଥିଲେ, ପୁଣି ଆହୁରି ଗୋଟେ କମଳା ଏଠି ହେଇଛି। ବାह, ମଜା आ गया। ବାଡ଼ି ହେବ ତ ଏମିତି ପରଫେକ୍ଟ ବାଡ଼ି, ପରଫେକ୍ଟ ରେସିପି ପୁରା ହେଇଛି ଆଉ ପୁରା ପରଫେକ୍ଟ ବାଡ଼ି ଆଉ। ସୋ ଗାଇଜ୍, ଆପଣ ବୁଝିପାରୁଥିବେ କେତେ ସୁନ୍ଦର ହେଇଛି ବାଡ଼ି। ପୁରା ଏନ୍ଜୟେବୁଲ୍, ମସ୍ତ ଲାଗିବ ଆପଣ ଗାର୍ଡେନିଂ କରିବା ପାଇଁ ଜାଗାଟା ପୁରା। ମୁଁ ଦେଖେଇ ଦେଉଛି ଆଉ ଗୋଟେ ଭ୍ୟୁଟା ବାଡ଼ିର। ପୁରା ବହୁତ ଉଚ୍ଚକୁ ଟିକେ ପଳାଏ, ଦେଖାଉଛି। ଏଇଠି ପାଣି ଦିଆହେଉଛି। ଦେଖନ୍ତୁ, ପୁରା ବାଡ଼ିଟା ଦେଖନ୍ତୁ, ପୁରା ବୁଲିବେ। ସବୁ ପ୍ରକାର ଗଛ ଏଇଠି ଆଭେଲେବୁଲ୍ ଅଛି। ହେଇ ଫୁଲ ଛିଡ଼ି। ଏଇଟା କେଉଁ ଫୁଲ ଥିଲା ତ? କେନିଆ। ଜିନି। ଜିନି ଫୁଲ। ଓ, ଗୋଟେ ଜବରଦସ୍ତ ହେଇଛି ଫୁଲଟା, ପୁରା ଜବରଦସ୍ତ। ତ ଗାଇସ୍, ଆଉ ଗୋଟେ ଜିନିଷ ଆପଣ ଦେଖୁଥିବେ ଏଇଠି, କଳା ଲଙ୍କା। ଦେଖନ୍ତୁ, ଏ ଦେଖନ୍ତୁ, କଳା ଲଙ୍କା ଗୁରା କେତେ ସାରା ହେଇଛି। କଳା ଲଙ୍କା ଏଠି ବି ହେଇଛି। କଳା ଲଙ୍କା ହେଇ, କଳା ଲଙ୍କା। ଏଇଠି ପାଣି ଦିଆହେଉଛି। ବହୁତ ସାରା ଲଙ୍କା ହେଇଛି। ମାନେ ଲଙ୍କାରେ ମାଉସୀ ପୁରା ଏଠି ଜୁଡ଼ୁ ବୁଡ଼ୁ କରିଦେଇଛନ୍ତି। ମାନେ ଏତେ ଲଙ୍କା ଗଛ ଏଠି। ହେଇ ଲଙ୍କା, ନାଲି ଲଙ୍କା, ନେଳି ଲଙ୍କା, ହଳଦିଆ ଲଙ୍କା, କଳା ଲଙ୍କା, ବାଇଗଣୀ ଲଙ୍କା, ସବୁ ପ୍ରକାର ଲଙ୍କା ଏଠି ଆଭେଲେବୁଲ୍ ଅଛି। ମୁଁ ଏହା କହିବି କି ପରିବେଶ ସୁରକ୍ଷା ଜୀବନ ରକ୍ଷା। ଗଛକୁ ପାଣି ଦିଅନ୍ତୁ, ଗଛକୁ ବଞ୍ଚାନ୍ତୁ। ଗଛ ବଞ୍ଚିଲେ ସିନା ଆମେ ବଞ୍ଚିବା। ଖାଲି ରିଲ୍ ହେଲେ କ'ଣ ହେବ? ଗଛ ବଞ୍ଚେଇବେ ନା ଆଉ। Thank you guys.